ଏଇଟା ଆମର ସଫ୍ଟୱେୟାର କମ୍ପାନୀଟା ଷ୍ଟାର୍ଟଅପ୍ଟା 3 ଇୟର୍ସ ଅଲରେଡ଼ି ହେଇଯାଇଛି। ଏଇଟା ନ୍ୟୁ ଲୋକେସନ୍, ଆଜି ଇନୋଗ୍ରେସନ୍ ଥିଲା। ହଁ, ଆକ୍ଚୁଆଲି ଏଇଟା ହେଉଛି ଆମର SAP ର ସର୍ଭିସ୍ ଆଣ୍ଡ ଟ୍ରେନିଂ ଆଣ୍ଡ କନ୍ସଲ୍ଟିଂ କମ୍ପାନୀ ଆଣ୍ଡ ଷ୍ଟାଫିଂ ବି ହେଉଛି। ଆମର ଯେଉଁ ଫ୍ରେଶର୍ BTech ଆଣ୍ଡ MCA ସ୍ପେଶାଲି ଇନ୍ CS ବ୍ୟାକ୍ଗ୍ରାଉଣ୍ଡ ଆଣ୍ଡ ଅଲ୍ସୋ ଇନ୍ ଅଦର୍ ବ୍ୟାକ୍ଗ୍ରାଉଣ୍ଡ, ବଟ୍ ଦେ ଆର୍ ଆମେ ତାଙ୍କୁ ଏଇଠି ଟ୍ରେନିଂ ଦେଇକି ଫ୍ରେଶର୍ମାନଙ୍କୁ ୱିଦିନ୍ 6 ମନ୍ଥସ୍ରେ ସେମାନଙ୍କୁ କାମ ବି ଦେଉଛୁ। 3 ବର୍ଷ ହେଇଗଲାଣି, ତା ପୂର୍ବରୁ କେତେ ପିଲା ଏମିତି ଜବ୍ ପାଇଲେଣି? ଅଲମୋଷ୍ଟ 20-30। ଆଗକୁ କ'ଣ ରହିଛି ଲକ୍ଷ୍ୟ, କେମିତି କ'ଣ ବଢ଼ାଇ? ଆଗକୁ ଆମେ ଆହୁରି ବେଶୀ ଫ୍ରେଶର୍ମାନଙ୍କୁ ଆଉ ଯେଉଁମାନେ ବି ତାଙ୍କର ଫିଲ୍ଡଟା ଚେଞ୍ଜ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ପ୍ରପର୍ ଟ୍ରେନିଂ ଦେଇକି, ଯେଉଁମାନେ ମାନେ ଅନ୍ଏମ୍ପ୍ଲୟ ଅଛନ୍ତି ତାଙ୍କୁ ଏମ୍ପ୍ଲୟମେଣ୍ଟ କରିବାର ସୁଯୋଗ ଆମେ ଦେବୁ। ଆମର ଏଇ କମ୍ପାନୀ 3 ବର୍ଷ ହୋଇଗଲାଣି। ପ୍ରଥମେ ପଟିଆରେ ଥିଲା, ଏବେ ଆମେ ଏଇଠିକୁ ଆସିଛୁ। ତ ଏଇଠି ପିଲାମାନେ ଫାଷ୍ଟ ପଢ଼ୁଛନ୍ତି, ମାନେ SAP ଲର୍ଣ୍ଣିଂ କରୁଛନ୍ତି। SAP ପଢ଼ିସାରିଲା ପରେ ସେମାନେ ଜବ୍ ବି କରୁଛନ୍ତି, ଆଉ ଏମିତିରେ ବି ମାନେ ଫ୍ରେଶର୍ସମାନଙ୍କୁ ଆମକୁ ଜବ୍ ଦିଆହେଉଛି। ଆମର ଫ୍ରେଶର୍ସମାନଙ୍କୁ ଜବ୍ ପ୍ରୋଭାଇଡ଼୍ କରାହେଉଛି, SAP ରେ ଟ୍ରେନିଂ ଦିଆହେଉଛି, ତା'ପରେ ଜବ୍ ପ୍ରୋଭାଇଡ଼୍ ବି କରାହେଉଛି।